ସେଲ୍ଫି ନେବା ହୋଇଗଲା କାଳ। ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଏହି ଯୁବତୀ ଜଣକ ଇବ୍ ନଦୀ କୂଳରେ ନେଉଥିଲେ ସେଲ୍ଫି। ସେ ଏବେ ଆଉ ନାହାନ୍ତି, ନଈରେ ବୁଡ଼ି ଯାଇ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପୂର୍ବର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ହସ ଖୁସିର ମୁହୂର୍ତ୍ତ ନିମିତ୍ତଙ୍କ ମଧ୍ୟରେ ପାଲଟି ଯାଇଥିଲା ଶୋକାକୁଳ। ଭିଡ଼ିଓରେ ଦେଖାଯାଉଥିବା ଝିଅ ଜଣକ ହେଉଛନ୍ତି ରାଜଗାଙ୍ଗପୁର କୁମ୍ଭାରପଡ଼ାର ନିରୁପମା ପ୍ରଜାପତି। ଆତ୍ମୀୟ ସୌଜନ୍ୟଙ୍କ ସହିତ ପିକନିକ୍ କରିବା ପାଇଁ ସୁନ୍ଦରଗଡ଼ ଅଞ୍ଚଳର ପାଣିଶଙ୍କରା ବ୍ଲକ ନିକଟସ୍ଥ ଇବ୍ ନଦୀ ଘାଟକୁ ଯାଇଥିଲେ। ସେଠାରେ ସେଲ୍ଫି ନେଉଥିବା ବେଳେ ଆଉ ଜଣେ ଯୁବକ ସେହି ସ୍ଥାନକୁ ଆସୁଥିବା ସମୟରେ ତାଙ୍କର ଗୋଡ଼ ଖସିଯାଇଥିଲା, ଆଉ ସେ ଭାସିଗଲେ ଏହି ଗଭୀର ନଈର ସୁଅରେ। ଦୀର୍ଘ 22 ଘଣ୍ଟା ଖୋଜାଖୋଜି କରିବା ପରେ ଘଟଣାସ୍ଥଳରୁ 300 ମିଟର ଦୂରରେ ଏକ ପଥର ତଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ଭାଇରାଲ ହେବାରେ ଲାଗିଛି ନିରୁପମାଙ୍କର ଏହି ଶେଷ ଭିଡ଼ିଓ। ଆମେ ଆପଣଙ୍କୁ କହି ରଖୁଛୁ, ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ସେଲ୍ଫି ନେବାବେଳେ ସତର୍କତା ଅବଲମ୍ବନ କରନ୍ତୁ, ବିପଦପୂର୍ଣ୍ଣ ସ୍ଥାନର ଅତି ନିକଟକୁ ଯାଆନ୍ତୁ ନାହିଁ।